ଭାରତର 15ତମ ରାଷ୍ଟ୍ରପତି ପଦବୀ ପାଇଁ ଚାଲିଛି ଭୋଟ ଗଣତି। ଭାରତର ଜଣେ ଆଦିବାସୀ ମହିଳା ପ୍ରଥମ କରି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏନ୍ଡିଏ ପ୍ରାର୍ଥିନୀ ଭାବେ ଦ୍ରୌପଦୀ ମୁର୍ମୁ ଏବଂ ୟୁପିଏ ପ୍ରାର୍ଥୀ ଭାବେ ଯଶବନ୍ତ ସିହ୍ନାଙ୍କ ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦ୍ୱିତା। ଏହି ନିର୍ବାଚନରେ ଚାଲିଥିବା ଭୋଟ ଗଣତିରେ ଦ୍ରୌପଦୀ ମୁର୍ମୁ ବହୁ ଆଗରେ ରହିଛନ୍ତି। ପାଖାପାଖି ବିଜୟର ନିକଟରେ ରହିଛନ୍ତି ମୁର୍ମୁ, ଯାହାକୁ ନେଇ ଏବେ ସାରା ଭାରତରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟ ବାଦ ପଡ଼ିନାହିଁ। ଆଜି ସୁବର୍ଣ୍ଣପୁର ସହରରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ସୋନପୁର ବ୍ଲକ ଛକ ନିକଟରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାର କରାଯାଇଥିଲା। ସେହିପରି ବୀର ମହାରାଜପୁର ଏବଂ ତରଭା ସହରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଖୁସି ବ୍ୟକ୍ତ କରିବା ସହିତ ଲୋକଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି ଦଳୀୟ କର୍ମୀ। ସୁବର୍ଣ୍ଣପୁର ଜିଲ୍ଲା ଉପସଭାପତି ରାମନାରାୟଣ ବେଜଙ୍କ ଉପସ୍ଥିତିରେ ତରଭା ସହରର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ଜନସାଧାରଣଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଉଛି। ଓଡ଼ିଶାର ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ବୋଲି ଦଳରେ ଖୁସି ଥିବା ସହିତ ଏହା ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା ବୋଲି ଶ୍ରୀ ବେଜ ପ୍ରକାଶ କରିଛନ୍ତି। ସେ ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ ଏବଂ ଆଜି ବିଜୟ 75 ବର୍ଷ ପରେ ଓଡ଼ିଶାରେ ଆମେ ଆଜି ରାଷ୍ଟ୍ରପତି ପାଇଛୁ। ଆଜି ଓଡ଼ିଆମାନଙ୍କର ପ୍ରତି ଯେନ୍ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେନ୍ ସ୍ନେହ ଶ୍ରଦ୍ଧା, ସେଥିର୍ ଲାଗି ଆଜି ଆମେ ଇନେ ଔଷଧ ଆନନ୍ଦ କରିକିରି ବିଜୟ ଉତ୍ସବ ମନାଉଛୁଁ। ଆମର୍ ଭଉଣୀ, ଆମର୍ ମା, ଆମର୍ ଝିଅ, ଓଡ଼ିଶାର ପ୍ରିୟ ନେତ୍ରୀ ଦ୍ରୌପଦୀ ମୁର୍ମୁ ଆଜି ଭାରତବର୍ଷର ଇତିହାସ ରଚିଛନ୍। ପହିଲା ଆଦିବାସୀ ମହିଳା ହିସାବରେ ରାଷ୍ଟ୍ରପତି ହେଇଛନ୍, ସେଥିର୍ଲାଗି ଆମେ ବିଜୟ ଉତ୍ସବ ମନାଉଛୁଁ। ଆମେ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ପାଇକି ବହୁତ ବହୁତ ଗର୍ବିତ ଏବଂ ଆଜି ଆମେ ରାଷ୍ଟ୍ରପତି ଭାବେ ପାଇଛୁ। ନିହାତି ଭାବରେ ମହିଳାମାନଙ୍କର ତରଫରୁ ମୁଇଁ କହିବି ବହୁତ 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 ଖୁସି ଅନୁଭବ କରୁଛୁ, ବହୁତ ଗର୍ବି। ସେଥିର୍ଲାଗି ଆମେ ଆଜି ବିଜୟ ଉତ୍ସବ ପାଳନ କରୁଛୁ, ମିଠା ବଣ୍ଟନ କରୁଛୁ।